ଫିଲ୍ମ ଷ୍ଟାଇଲରେ ପଶ୍ଚିମବଙ୍ଗକୁ ବେଆଇନ ଗୁରୁ ଚାଲାଣ ବେଳେ ଜଳେଶ୍ୱର ପୋଲିସ ଦ୍ୱାରା ଆନୁମାନିକ 100ରୁ ଉର୍ଦ୍ଧ୍ୱ ଗୁରୁ ଜବତ କଲା ଜଳେଶ୍ୱର ପୋଲିସ। ତେବେ ସୂଚନା ଅନୁସାରେ ଓଡ଼ିଶାରୁ ଲକ୍ଷ୍ମଣନାଥ ଟୋଲଗେଟ୍ ଦେଇ ଦୈନନ୍ଦିନ ଶତାଧିକ ଗୋରୁ ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ଚାଲାଣ ହେଉଥାଏ। ବେଙ୍ଗଲରେ ଦୁର୍ଗାପୂଜା ଉପଲକ୍ଷେ ଗୋଚାଲାଣ ବନ୍ଦ କରାଯାଇଥିବାରୁ ପଶ୍ଚିମବଙ୍ଗକୁ ଗୋରୁ ଟ୍ରକ୍ଗୁଡ଼ିକ ପ୍ରବେଶ କରିନପାରି ଜାତୀୟ ରାଜପଥ 60 ଓଡ଼ିଶା ସୀମାନ୍ତ ଟୋଲଗେଟ୍ ନିକଟରେ ଜଳେଶ୍ୱର ପୋଲିସ ଟ୍ରକ୍ଟିକୁ ଜବତ କରିଛି। ଡ୍ରାଇଭର ଓ ହେଲ୍ପର ଫେରାର ଥିବା ସୂଚନା ରହିଛି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।